ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଅଲଡ଼ା ଚ୍ୟାନେଲକୁ। ତ ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଆଜି ଆମ ଚ୍ୟାନେଲ ହେଡ୍ଙ୍କ ବଡ଼ ପୁଅଙ୍କ ଜନ୍ମଦିନ। ତ ଏଇ ପରିସ୍ଥିତିରେ କ'ଣ ଚାଲିଛି ସେଠି ପ୍ରିପାରେସନ୍, କେମିତି ଚାଲିଛି ସେଠାର ମାହୋଲ, ତ ଜାଣିବାକୁ ପାଇଁ ଆମେ କନେକ୍ଟ କରୁଛୁ କଲ୍ରେ ସସ୍ମିତା ରଥଙ୍କୁ। ସୋ ହ୍ୟାଲୋ ସସ୍ମିତା, ହଁ, ଆପଣ ଆମକୁ ଶୁଣିପାରୁଛନ୍ତି କି? ସେଠି କ'ଣ ଖବର ଚାଲିଛି ଏବେ ଆମକୁ ଆଗକୁ କହିବେ ସସ୍ମିତା ରଥ। ଶୁଣିପାରୁଛି। ହଁ, ହ୍ୟାଲୋ ଶୁଭାଙ୍ଗୀ। ନିଶ୍ଚିନ୍ତ ଭାବରେ ଆମେ ଜଣେଇବା ପାଇଁ ଚାହିଁବୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଉପକଣ୍ଠର ଢଗମରା ଅଞ୍ଚଳର କୁତୁକୁତିଆ ନିବାସରେ। ନିଶ୍ଚିନ୍ତ ଭାବରେ ଆଜି ଅଲଡ଼ା ଚ୍ୟାନେଲର ମୁଖ୍ୟ ପୁରୋଧାଙ୍କର ବଡ ପୁଅର ଜନ୍ମଦିନ। ତେଣୁ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ତାଙ୍କର ଡିସ୍କସନ ଚାଲିଛି, ସକାଳେ ବ୍ରେକଫାଷ୍ଟ କଣ ହବ, ଲଞ୍ଚ ରେ କଣ ହବ, ଏ ଡେଜର୍ଟ ରେ କଣ ହବ, ସବୁ ଡିସ୍କସନ ଚାଲିଛି। ଆସନ୍ତୁ ଆମେ ପଚାରି ବୁଝିବା ଜଣ ଜଣଙ୍କଠୁ ସେ କଣ କେମିତି ଖାଇବେ, କଣ କେମିତି ସେଲିବ୍ରେଟ କରିବେ। ନିଶ୍ଚିନ୍ତ ଭାବରେ ଆମେ ଜାଣିବା ପାଇଁ ଚାହିଁବା। ଆସନ୍ତୁ ଆମେ ଆମର ସବୁଠାରୁ କନିଷ୍ଠ ମେମ୍ବରକୁ ପଚାରିବା ପାଇଁ ଚାହିଁବା। ହ୍ୟାଲୋ, ହ୍ୟାଲୋ ଚୁଟକି, ଶ୍ରୀଜା, ହ୍ୟାଲୋ। କଣ ଆପଣ ଖାଇବା ପାଇଁ ଚାହିଁବେ? ଭାଇନାର ଜନ୍ମଦିନ କେମିତି ସେଲିବ୍ରେଟ କରିବା ପାଇଁ ଚାହିଁବେ? ଫର୍ମୁଲା ମିଲ୍କ ଖାଇବେ? ଆଚ୍ଛା, ଆଜି ଫର୍ମୁଲା ମିଲ୍କ ଖାଇକି ଭାଇନାର ସେଲିବ୍ରେଟ କରିବେ। ଖୁବ ଭଲ କଥା। ଆମେ ନେକ୍ସଟ ଯିବା ଆମର, ଏବେ ଆମେ ଯିବା ତାଙ୍କର ଛୋଟ ଭାଇ ପାଖକୁ। ସିଏ ଯେ ଯାହାଙ୍କ ଜନ୍ମଦିନ, ତାଙ୍କ ଛୋଟ ଭାଇ, ସିଏ ଆଜି ଭାଇନାର ଜନ୍ମଦିନରେ କଣ ଖାଇବା ପାଇଁ ଚାହୁଁଛନ୍ତି? କଣ ତମେ ଖାଇବାକୁ ଚାହୁଁଛ? ସିଝା। ଆଉ? ସିଝା ଖାଇବ? ହଁ। ସିଝା କଣ ସବୁ ସିଝା ଆପଣ ଖାଆନ୍ତି? ସିଝା ତ ମୁଁ ଖାଇବି। ଆଉ ମୁଁ ଆଇସ୍କ୍ରିମ ଖାଇବି ଆଉ ଡେଜର୍ଟ ରେ। ଡେଜର୍ଟ ରେ ଆଇସ୍କ୍ରିମ ଖାଇବ? ଆଚ୍ଛା। ସେ ସିଝା ଖାଆନ୍ତି ସବୁବେଳେ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ସେ ଚେଷ୍ଟା କରନ୍ତି। ସେ ସିଝା, ପାମ୍ପଡ଼ ସିଝା ତାଙ୍କର ବହୁତ ପ୍ରିୟ। ଆଉ ବାକି ରହିଲା, ସେ ଖାଇ ସାରିଲା ପରେ ନିଶ୍ଚିତ ଭାବରେ ଆଇସ୍କ୍ରିମ ଖାଇବେ। ନେକ୍ସଟ ଆମେ ଯିବା, ଯାହାଙ୍କ ଜନ୍ମଦିନ, ସିଏ ତାଙ୍କ ଜନ୍ମଦିନକୁ କିଭଳି ସେଲିବ୍ରେଟ କରିବା ପାଇଁ ଚାହୁଁଛନ୍ତି, କଣ ଖାଇବା ପାଇଁ ଚାହୁଁଛନ୍ତି। Happy birthday. Thank you. ଆଉ ସିଏ ବୋଧେ ବହୁତ, ଆପଣ ବହୁତ ଖୁସିରେ ମାମୁଙ୍କ ସାଙ୍ଗେ ବୋଧେ ଖେଳୁଛନ୍ତି। ଆଜ୍ଞା। କଣ ଆପଣଙ୍କର ପ୍ଲାନ୍ ଆଜି, କଣ କଣ ଖାଇବା ପାଇଁ ଆପଣ ଚାହୁଁଛନ୍ତି? ଯାହା କଲେ ଚଳିବ, ଭାତ ମାଂସ। ଯାହା କଲେ ଭାତ ମାଂସ ଯାଉଛି। ଆଚ୍ଛା, ମାମୁଁକୁ ପଚାରିବା। ମାମୁଁ, ଆପଣ କଣ ଖାଇବେ? ମାଉଁସ ଭାତଟା ଇମ୍ପୋର୍ଟାଣ୍ଟ, ମାଉଁସ ଭାତ। ଆଉ ସକାଳେ ବ୍ରେକଫାଷ୍ଟ କିଛି କରିବାକୁ ଚାହେଁ? ସକାଳ ବ୍ରେକଫାଷ୍ଟ କିଛି ନାହିଁ। ଆଜି ପେଟରେ ଲୁଣ ଦେଇକି, ଲୁଣ ପାଣି ପିଇକି ରହିବାର ଅଛି। ଲୁଣ ପେଟେ ପାଣି? ମାଉଁସ ଭାତ ଖାଇବାର ଅଛି। ଲୁଣ ପାଣି, ଆପଣଙ୍କର ବି ଲୁଣ ପାଣି? ଆଜ୍ଞା। ତାହେଲେ ବ୍ରେକଫାଷ୍ଟ ରେ ସେମାନେ ନେବେ ଲୁଣ ପାଣି ଆଉ ଲଞ୍ଚ ରେ ଭାତ ଆଉ ମାଉଁସ। ନିଶ୍ଚିନ୍ତ ଭାବରେ ମଟନ ହବ, ଆଜି ଜନ୍ମଦିନ। ତେଣୁ ଆମେ ନେକ୍ସଟ ଆମେ ଯିବା ମାଇଁଙ୍କ ପାଖକୁ। ମାଇଁ କଣ ଖାଇବା ପାଇଁ ଚାହୁଁଛନ୍ତି? ଆମର ମାଇଁ, ଆପଣ କଣ ବର୍ତ୍ତମାନ ଖାଇବା ପାଇଁ ଚାହୁଁଛନ୍ତି? କଣ ଭଣଜାର ଜନ୍ମଦିନ, କେମିତି କଣ ସେଲିବ୍ରେଟ କରିବେ, କଣ ଖାଇବା ପାଇଁ ଚାହୁଁଛନ୍ତି? ନାଇଁ, ମୁଁ କାଲି ପୁରା ଦହିବରା ଖାଇକି ମୋର ପେଟ ଦହିବରା? ଆଜ୍ଞା। ଆଚ୍ଛା, କାହା ଘରକୁ ଯାଇଥିଲେ? ହଁ, ଖୁଡିଙ୍କ ଘରକୁ ଯାଇ ଆମେ ଦହିବରା ପୁରା ନାଦିକି ଖାଇଛୁ। ଆଚ୍ଛା ଆଚ୍ଛା ପେଟ ଭର୍ତ୍ତି। ମୁଁ ଆଜି ଖାଇବି ପଖାଳ ଆଉ ପାଗ ପାଣି। ପାଗ ପାଣି? ହଁ। ଆପଣ ମାନେ ଜାଣିଥିବେ ପାଣି ପାଗ, ଆଜି ଆମେ ଜାଣିବା ପାଗ ପାଣି। ପାଗ ପାଣି। କଣ ସେ ରେସିପି, କେମିତି ଆମେ, ଆପଣ ଟିକେ ସଂକ୍ଷିପ୍ତରେ। ଓଡିଆ ଲୋକ ପାଗ ପାଣି ଖାଇବାରେ ମାହିର। ଆମେ ଖାଇବୁ ଟିକେ ବାଇଗଣ, ଆଳୁ, ଯାହା ଜହ୍ନି ପୋଟଳ ଯାହା ଥିବ, ତାକୁ ସବୁ ଭାଜି ହୁଁ ହୁଁ ଲୁଣ ଲଙ୍କା ରସୁଣ ଦଳି ଆଚାର ଫାଚାର ଟିକେ ପକେଇକି ଖାଇଦବୁ, ନାଦିକି ଖାଇକି ଶୋଇପଡିବା। ଯାହା ହଉ, ମାନେ ଜନ୍ମଦିନର ଏଇଟା ଗୋଟେ ସ୍ପେଶାଲ ରେସିପି, ପାଗ ପାଣି। ଆମେ ବି ଆଜି ଜାଣିବାକୁ ଚାହିଁଲୁ ତା ନାଁ ପାଗ ପାଣି। ଆମେ ବି ଏମିତି ଆଗରୁ ପାଣି ଯାହା ବି କହିପାରିବ। ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର ରେସିପି। ନିଶ୍ଚିନ୍ତ ଭାବରେ ଆମେ ତାକୁ ବି ବନେଇବା, ତାକୁ ବି ଖାଇବା। କଣ ରହୁଛି, ଆମେ ଏବେ ପହଞ୍ଚି ଯାଇଛୁ, ତାଙ୍କର ମହାମହିମ ଆମର ଆସି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ କ୍ୟାମେରା ନିଶ୍ଚିନ୍ତ ଭାବରେ ମହାମହିମଙ୍କ ପାଖକୁ ନବା ପାଇଁ ଚାହୁଁଛୁ। ଆମେ ତାଙ୍କଠୁ ବୁଝି ନବା ମହାମହିମ କେମିତି କଣ ସେଲିବ୍ରେଟ କରିବେ ତାଙ୍କ ପୁଅର ଜନ୍ମଦିନ, ସିଏ ଆଜି କଣ ଖାଇବା ପାଇଁ ଚାହୁଁଛନ୍ତି। ଆପଣ କେମିତି କଣ ସେଲିବ୍ରେଟ କରିବେ? ଆପଣ କଣ ଖାଇବେ? ମତେ ଯାହା ହେଲେ ଚଳିବ, ବଟ୍ ମୋର ଟିକେ ଭେରି ଫେଭରେଟ ହଉଛି ଜିରୋ ଅଏଲ। ମୋ ସ୍ତ୍ରୀ କି କହିଛି, ତମେ ଜିରୋ ଅଏଲ ଖାଇବାକୁ ଦବ ଆଜି। ଆଚ୍ଛା, ସ୍ତ୍ରୀ ମାନେ କେବେ ହେଲେ ଜିରୋ ଅଏଲ ରାନ୍ଧି ପାରନ୍ତିନି, ତେଣୁ ସିଏ ବୋଧେ ତାଙ୍କର ଫେଭରାଇଟ କେବେ ଖାଇପାରିବେନି, କାହିଁକିନା ସ୍ତ୍ରୀ ମାନଙ୍କ ପାଇଁ ଜିରୋ ଅଏଲ ଟା ବୋଧହୁଏ ମୁଁ ଜାଣିବା ଭିତରେ ନାମୁମକିନ। ଆଚ୍ଛା, ଠିକ ଅଛି। ନେକ୍ସଟ ଆମେ ଜାଣିବାକୁ ଚାହିଁ ମାଉସୀ, ମାଉସୀ କଣ ଖାଇବେ, ତାଙ୍କଠୁ ବି ଆମେ ପଚାରି ବୁଝିବା। କଣ ଖାଇବେ ଆପଣ ମାଉସୀ? କଣ ଆପଣ ଖାଇବା ପାଇଁ ଚାହୁଁଛନ୍ତି? ମୁଁ ଆଉ କ'ଣ ଖାଇବି? ମୋର ତ ପେଟରେ ପେଟେ ଗ୍ୟାସ୍, ତଣ୍ଟି ଗ୍ୟାସ୍। ଆଉ କହୁଥିଲ ତ କ'ଣ ମଟନ୍ ଆଣିବ, ମଟନ୍ ଟିକେ ଖାଇଦେବି। ଆଉ ସିଲି ତ ପାଗ ପାଣି କରିବ, ସେଥିରୁ ଟିକେ ଖାଇଦେବି। ଶେଷରେ ଟିକେ ଆଇସ୍କ୍ରିମ୍ ଖାଇଦେଲେ ଭଲ ଲାଗିବ। ମୁଁ ଗ୍ୟାସ୍ ମେଡ଼ିସିନ୍ ବି ଆଣିଛି, ମୋ କିଛି ଚିନ୍ତା ନାହିଁ। ତୁମେ ଯାହା ସବୁ କରିବ, ଆମେ ସବୁ ଖାଇବୁ ଆଉ। ନାକ ଟେକି ବୟସକ ସକ ଲୋକ ଏଠାରେ ଅଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା। କଣ ଆପଣ ଦି ଜଣ, ଆପଣ ବୋଧେ ମା ଆଉ ଆଈ ହେଇବେ ତାଙ୍କର? ବଡି ଚୁରା, ଆଚ୍ଛା। ପେଟ ଥଣ୍ଡା, ପଖାଳ କରିଦିଅ, ସବୁଠୁ ଭଲ। ପଖାଳ ବଡିଚୁରା ଆପଣ ନାତିର ଜନ୍ମଦିନ ପରେ ଖାଇବେ? ସେ ଭଲ, ଭାରି ସେ ଭଲ। ଆଁ? ସେ ଭଲ, ପେଟ ଥଣ୍ଡା ହବ, ଭଲ। ଯାଉ, ଏମାନେ ସତରେ ନାକଟେକି ଆଉ ସତରେ ବୟସ କଷକ ଏଥିରୁ ଜଣା ପଡୁଛି। ସେମାନେ ପଖାଳ ବଡିଚୁରା ସିଝା ସିଝି ପରେ ବୋଧେ ଖାଇକିରି ସନ୍ତୁଷ୍ଟ ହେବା ପାଇଁ ଚାହିଁବା। ବୁଝି ସାରିଲେ, ଜଣ ଜଣଙ୍କୁ ପଚାରି ବୁଝିଲେ କଣ ଖାଇବେ ସେମାନେ। ବର୍ତ୍ତମାନ ମତେ ଲାଗୁଛି କୌଣସି ଫାଇନାଲ ଡିସ୍କସନ ତାଙ୍କର ହେଇପାରି ନାହିଁ, ଡିସିସନ ନିଆ ହେଇପାରି ନାହିଁ। ତେଣୁ ଆମେ ଆଉ ଅପେକ୍ଷା କରିବା। ଆମେ ଆମର ପ୍ରସ୍ତୁତି ଜାରି ରଖିଛୁ, ସେମାନଙ୍କଠୁ ଖବର ବାରମ୍ବାର ପଚାରି ବୁଝୁଛୁ। ତେଣୁ ଭାତ ଡାଲମା ଖାଉଛନ୍ତି କି ପଖାଳ ପାଗ ପାଣି ଖାଉଛନ୍ତି କି ଭାତ ମଟନ ଖାଉଛନ୍ତି, ତାର ବିସ୍ତୃତ ଖବର ଆମେ ଆପଣଙ୍କୁ ଜଣେଇବୁ। ଆପଣ ଆମ ସାଙ୍ଗେ ଜାରି ରୁହନ୍ତୁ। ହ୍ୟାଲୋ, ହଁ ହଁ ଶୁଭାଙ୍ଗୀ, ହଁ। ହଁ ହଁ ନିଶ୍ଚିନ୍ତ ସସ୍ମିତା, ଆପଣ ଆମକୁ ଏମିତି ଖବର ଦଉଥାନ୍ତୁ ଓ ଆପଣମାନେ ଦର୍ଶକ ବନ୍ଧୁ ଆମ ସହ ଏମିତି ହିଁ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।